ଆଜି ବନେଇବା ଦହି ବାଇଗଣ। ଦହି ବାଇଗଣ କରିବା ପାଇଁ ଦେଖନ୍ତୁ, ମୁଁ ଫାଷ୍ଟ ଲୁଣ ହଳଦୀ ଗୋଳେଇ ବାଇଗଣକୁ ସରୁ ଆଉ ଲମ୍ବା କରି କାଟି କଡ଼େଇରେ ତେଲ ଗରମ କରି ଛାଣିଦେଲି। ତାପରେ ମୁଁ ସେଥିରେ ରସୁଣକୁ ଛେଚିଦେଲି। ବାଇଗଣକୁ ରେଡ଼୍ ମେରୁନ୍ କଲର୍ ହେବା ଯାଇ ମୁଁ ଭଲସେ ତାକୁ ଛାଣିଲି, ବ୍ଲାକ୍ କଲର୍ ହେବନି। ତାପରେ କଡ଼େଇରେ ତେଲ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ତାକୁ ଟିକେ ଭଲସେ ଭାଜିଦେଲି। ଭାଜିକି ବାଇଗଣକୁ ପକେଇକି ଭାଜିଦେଲି। ତାପରେ ଦହିରେ ମୁଁ ତାକୁ ଆଡ଼୍ କରିଦେଲି। ବିଭିନ୍ନ ପ୍ରକାର ଦହି ବାଇଗଣ ବନାନ୍ତି, ମୁଁ କେମିତି କେମିତି ବନେଇଛି ଆପଣମାନଙ୍କୁ କହୁଛି। ତାପରେ ସେଥିରେ ଲୁଣ ଟିକେ ପକେଇଦେଲି। ଲୁଣ ଟିକେ ଭଲସେ ମିଶିବା ଯାଏ ପକେଇବେ, ମାନେ ବେଶୀ ପକେଇବେନି, ଯେତିକି ଦରକାର ସେତିକି ପକେଇବେ। କାହିଁକିନା ବାଇଗଣ ଆମେ ଭାଜିଲା ବେଳେ ଦହି ଲୁଣ ପକେଇଥିଲେ, ତାପରେ ଦହିରେ ପକେଇ ନଥିଲେ। ତ ଦହିରେ ପକେଇକି ପକେଇବା ପାଇଁ ଭାଜିବେ। ସେଥିରେ କଲର୍ ପାଇଁକା ଗୋଟେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଅପସନାଲି ରହୁଛି ମୋର ଧନିଆ ପତ୍ର, ଥିଲେ ପକେଇବେ, ନହେଲେ ଚଳିବ। ତାକୁ ଭଲସେ ଗୋଳେଇ ଦେବେ, ହେଇଗଲା ଆମର।